ନମସ୍କାର, ଜୟ ମା କାମାକ୍ଷା, ହର ହର ମହାଦେବ। ଦର୍ଶକ ବନ୍ଧୁ, କାମାକ୍ଷା ସିନ୍ଦୁର କ'ଣ ଆସନ୍ତୁ ଜାଣିବା। କାମାକ୍ଷା ସିନ୍ଦୁର ଦ୍ୱାରା କ'ଣ ଲାଭ ପ୍ରାପ୍ତି ହୋଇଥାଏ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। କାମାକ୍ଷା ସିନ୍ଦୁର ବିଷୟରେ କହିବା ପୂର୍ବରୁ ମୁଁ ଜଣେଇ ଦେବାକୁ ଚାହିଁବି ଯେ ଏ ସିନ୍ଦୁର ବହୁତ ପବିତ୍ର ଏବଂ ଶକ୍ତିଶାଳୀ ଅଟେ। କାମାକ୍ଷା ସିନ୍ଦୁର ଘରେ ରଖିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ବହୁତ ମଙ୍ଗଳ ହୋଇଥାଏ। କାରଣ ମା କାମାକ୍ଷାଙ୍କର ଏ ସିନ୍ଦୁର ଉପରେ ବହୁତ ମାତ୍ରାରେ ଆଶୀର୍ବାଦ ରହିଥାଏ। କାମାକ୍ଷା ସିନ୍ଦୁର ଦ୍ୱାରା କ'ଣ କ'ଣ ଲାଭ ପ୍ରାପ୍ତି ହୋଇଥାଏ ଆସନ୍ତୁ ଜାଣିବା। କାମାକ୍ଷା ସିନ୍ଦୁରକୁ ତାନ୍ତ୍ରିକ ଲୋକ ବଶୀକରଣ ଏବଂ ସମ୍ମୋହନ ପାଇଁ ବ୍ୟବହାର କରିଥାନ୍ତି। ଏହାଛଡ଼ା ଏହାର ଏଭଳି ଘରୋଇ ଉପାୟ ଅଛି ଯେ ଆମେ ତା'ର ଫାଇଦା ନେଇପାରିବା। ବନ୍ଧୁଗଣ, କାମାକ୍ଷା ସିନ୍ଦୁରକୁ ଆମେ ଏମିତି ଆଣି ବ୍ୟବହାର କରିପାରିବା ନାହିଁ। ଏହାକୁ ବ୍ୟବହାର କରିବାକୁ ହେଲେ ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଦ୍ୱାରା ମନ୍ତ୍ର ମାଧ୍ୟମରେ ଅଭିମନ୍ତ୍ରିତ କରି ପ୍ରାଣ ପ୍ରତିଷ୍ଠା କରିବା ପରେ ଏହା ମଧ୍ୟରେ ଶକ୍ତି ଜାଗ୍ରତ ହୋଇଥାଏ, ମାଆଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଆସିଥାଏ। ତାପରେ ପ୍ରାଣ ପ୍ରତିଷ୍ଠା କରିସାରିଲା ପରେ ଏହାକୁ ଆମେ ବ୍ୟବହାର କରିପାରିବା। କାମାକ୍ଷା ସିନ୍ଦୁରକୁ ଆମେ ପୂଜା ଘରେ ରଖି ପୂଜା କରିପାରିବା। ମା ଲକ୍ଷ୍ମୀ, ଶାରଳା, ଗଣେଶ, ବିମଳା ଆଦି ମାଆମାନଙ୍କର ମୂର୍ତ୍ତିରେ କିମ୍ବା ଫଟୋରେ ଆମେ ତିଲକ କରିପାରିବା। ଏହାଦ୍ୱାରା ବହୁତ ଭଲ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆମେ ଯଦି କାମାକ୍ଷା ସିନ୍ଦୁରକୁ ଅନ୍ୟ ସିନ୍ଦୁରରେ ମିଶାଇ ସେଥିରେ ଶୁଦ୍ଧ ଦେଶୀ ଘିଅ ଦ୍ୱାରା ଗୋଳେଇ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ମାଙ୍ଗଳିକ ଚିହ୍ନ ଯେମିତିକି ଓମ୍ କିମ୍ବା ସ୍ୱସ୍ତିକ ଆଙ୍କିଦେବା, ତ ଆମ ଘରକୁ ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିନଥାନ୍ତି। ସଧବା ନାରୀମାନଙ୍କ ପାଇଁ ମା କାମାକ୍ଷାଙ୍କ ସିନ୍ଦୁର ବହୁତ ମହତ୍ତ୍ୱ ରଖିଥାଏ। ନାରୀମାନେ ଯେଉଁ ନିତିଦିନ ସିନ୍ଦୁର ପିନ୍ଧୁଛନ୍ତି, ସେଥିରେ ଯଦି ମା କାମାକ୍ଷାଙ୍କର ସିନ୍ଦୁର ମାନେ ଅଭିମନ୍ତ୍ରିତ ସିନ୍ଦୁର ମିଶାଇ ପିନ୍ଧନ୍ତି, ତ ତାଙ୍କର ଆକର୍ଷଣ ଶକ୍ତି ବଢ଼ିଯାଇଥାଏ, ମନସ୍କାମନା ପ୍ରାପ୍ତି ହୋଇଥାଏ। ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିଥାଏ। ପାରିବାରିକ ଅଶାନ୍ତି ଦୂର ହୋଇଥାଏ। ଘରର ଆଖପାଖ ସାହି ପଡ଼ିଶାମାନେ ବି ଆପଣଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତି। ଯେଉଁ ନାରୀ ମା କାମାକ୍ଷାଙ୍କର ଅଭିମନ୍ତ୍ରିତ ସିନ୍ଦୁରକୁ ଧାରଣ କରିଥାଏ, ତା'ର ସ୍ୱାମୀଙ୍କ ଉପରେ ମା କାମାକ୍ଷାଙ୍କର ଆଶୀର୍ବାଦ ରହିଥାଏ। ମା ତାଙ୍କ ପରିବାରକୁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଯିଏ ମା କାମାକ୍ଷାଙ୍କର ଅଭିମନ୍ତ୍ରିତ ସିନ୍ଦୁର ମଥାରେ ଧାରଣ କରି ଯେତେବେଳେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସାମ୍ନାକୁ ଯାଇଥାନ୍ତି, ସେତେବେଳେ ଅନ୍ୟ ବ୍ୟକ୍ତିଟି ଏ ବ୍ୟକ୍ତିଙ୍କ ଦ୍ୱାରା ସମ୍ମୋହିତ ହୋଇଯାଇଥାନ୍ତି। ଅଭିମନ୍ତ୍ରିତ ଏବଂ ପ୍ରାଣ ପ୍ରତିଷ୍ଠା ମା କାମାକ୍ଷା ସିନ୍ଦୁରର ଏତେ ପ୍ରଭାବ ଯେ ଯଦି ଆପଣ ଏହାକୁ ମଥାରେ ଧାରଣ କରୁଛନ୍ତି, ତ କେହି ଯଦି ଆପଣଙ୍କ ସହିତ ଝଗଡ଼ା କରିବାକୁ ଆସୁଛନ୍ତି, ତ ସେ ବ୍ୟକ୍ତି ତୁରନ୍ତ ଆପଣଙ୍କ ଦ୍ୱାରା ସମ୍ମୋହିତ ହୋଇଯାଇଥାଏ।